ଅଛି ଏଥିରେ ଆପଣ ସ୍କାନ୍ କରିକି ଏବଂ ଫଟୋ ବି ନେଇ ପାରନ୍ତି। କୌଣସି ବି ସହରରେ ଓଡ଼ିଶାର କୌଣସି ସହରରେ କି ଗାଁରେ କିଏ ଚର୍ମ ବିଭାଗର ଡାକ୍ତର ଅଛନ୍ତି ଆପଣ ସେଥିରୁ ଲିଷ୍ଟ ପାଇପାରିବେ। ଆଉ ଏଇ ଯୋଉ ଲିଷ୍ଟରେ ଯାହା ନାଁ ଅଛି ଆପଣ ନିଶ୍ଚିନ୍ତ ହେଇପାରିବେ ଯେ ସମସ୍ତ ହେଉଛନ୍ତି ତାଲିମ ପ୍ରାପ୍ତ ଏମଡି ଡିଗ୍ରୀଧାରୀ ଏମଡି କିମ୍ବା ଡିଆଇପି ଚର୍ମ ବିଶେଷଜ୍ଞ ସେମାନେ ଡିଗ୍ରୀଧାରୀ। ଏମାନଙ୍କର ତାଲିମ ସମ୍ପୂର୍ଣ୍ଣ ଅଛି। ଏମାନେ ସରକାର ଦ୍ୱାରା ଆମର ଯୋଉ ଓଡ଼ିଶାର ଯୋଉ ରେଜିଷ୍ଟ୍ରେସନ ସଂସ୍ଥା ଅଛି ଓସିଏମା ତାଙ୍କ ଦ୍ୱାରା ଅଧିକୃତ ଚର୍ମ ରୋଗ ବିଷୟରେ ଚର୍ମ ରୋଗର ଟ୍ରିଟମେଣ୍ଟ ଚର୍ମ ରୋଗ କିମ୍ବା କୃଷ୍ଣ ରୋଗର ଟ୍ରିଟମେଣ୍ଟ କରିବା ଏମାନେ ଅଧିକ। ତ ଆପଣ ଏଇ ଲିଷ୍ଟଟା ପେଜରେ ଫଟୋ ଉଠେଇ ରଖିବେ ବା ସ୍କାନ୍ କରିବେ ନିଶ୍ଚିତ ଭାବରେ ଜାଣିପାରିବେ ଓଡ଼ିଶାର ପ୍ରକୃତ ଚର୍ମ ରୋଗ ବିଶେଷଜ୍ଞ କୋଉମାନେ। ଏମିତି ତ ଯେମିତି ସାର୍ କହିଲେ ଅନେକ ଜାଗାରେ ବହୁତ ନିଜକୁ ଚର୍ମ ରୋଗ କହୁଛନ୍ତି। ଏବେ ମୁଁ ଆଉ ଗୋଟେ ଜିନିଷ ସାର୍ଙ୍କ କଥାଟା ଟିକେ ଆଗକୁ ନେଇକି ଆପଣ ଗାଁକୁ ଯିବେ ଦୂର ଦୂର ଜାଗାକୁ ଯିବେ ସେଠି ବହୁତ ଗୁଡେ ଲୋକ ନିଜକୁ ଡାକ୍ତର କହିକି କେବଳ ଚର୍ମ ନୁହଁ ବିଭିନ୍ନ ପ୍ରକାର ରୋଗର ଟ୍ରିଟମେଣ୍ଟ କରୁଛନ୍ତି। ଆଚ୍ଛା ୟାର ଅସୁବିଧା କଣ ହଉଛି ସେଟା ବି ମୁଁ ଆପଣଙ୍କୁ କହିବି। ମାନି ନିଅନ୍ତୁ ଗୋଟେ ଗରିବ ଲୋକ ହଉ କି ସାଧାରଣ ଲୋକ ହଉ ଯଦି ସେ ଏଇଭଳି ଡାକ୍ତରମାନଙ୍କ ପାଖକୁ ଗଲା ଯିଏ ପ୍ରକୃତରେ ଡାକ୍ତର ନୁହନ୍ତି କି ଚର୍ମ ରୋଗ ବିଶେଷଜ୍ଞ ନୁହନ୍ତି ତାଙ୍କ ପାଖରେ ହାବୁଡ଼ରେ ପଡ଼ିଲେ ତାହେଲେ ତାର ଦି ପ୍ରକାର ଏକ ତ ରୋଗଟା ଭଲ ହବନି ଦୁଇ ତାର କମ୍ପ୍ଲିକେସନ ହେଇପାରିବ ତିନି ସେଇ ଯୋଉ ଟ୍ରିଟମେଣ୍ଟ ପାଇଁ ଯଦି ବାବଦରେ ଯୋଉ ପଇସାଟା ଖର୍ଚ୍ଚ କଲା ସେଟା ତାର ନଷ୍ଟ ହେବ। ତ ସେଇଟା ତାର ମାନେ ତାର ଫାଇନାନ୍ସିଆଲ ବର୍ଡନ ତା ଉପରେ ପଡୁଛି। ଏଇ ଯୋଉ ଜିନିଷ ଗୁଡା ଯେତେବେଳେ ସେ ପ୍ରକୃତ ଟ୍ରିଟମେଣ୍ଟ ପାଇଁ ଆସୁଛି ସେ ପେସେଣ୍ଟ ସେତେବେଳେ ତା ପାଖରେ ପଇସା ନାହିଁ। ତ ସେଥିପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ସମାଜକୁ ଏଇ ମେସେଜ ଦେବାକୁ ଚାହୁଁଛୁ ସେମାନଙ୍କୁ ଆୱାର କରିବାକୁ ଚାହୁଁଛୁ କି ଆପଣଙ୍କର ଯଦି କୌଣସି ପ୍ରକାର ଚର୍ମ ରୋଗ ଯଦି ସିଧାସଳଖ ଆପଣ ଚର୍ମ ରୋଗ ବିଶେଷଜ୍ଞ ପାଖକୁ ଯାଆନ୍ତୁ ନା କି ଆପଣଙ୍କ ପାଖରେ କିଏ ଏମିତି ଡାକ୍ତର ଅଛନ୍ତି ଯେଉଁମାନେ ତାଲିମ ପ୍ରାପ୍ତ ନୁହନ୍ତି କିନ୍ତୁ ଆପଣଙ୍କୁ ମେଡିସିନ ଦେଇଦେଲେ ଆପଣଙ୍କ ରୋଗ ଭଲ ହେଲାନି ଆପଣ ହଇରାଣ ହେଉଛନ୍ତି ସେ ଜିନିଷ ଆମେ ଚାହୁଁ ଆପଣ ଆମେ ଚାହୁଁଛୁ ଆପଣ ଉଚିତ ଡାକ୍ତରଙ୍କୁ ଯାଇକି ଆପଣ डॉक्टर प्रसन्नजीत महांती डर्माटोलॉजी प्रैक्टिस करे एबे प्रोविसी अछि सोआ यूनिवर्सिटी आगु डीन थी एसबी रो हम बहुत वर्ष है एचओडी ऑफ स्किन डिपार्टमेंट थी आउ आम ये अच्छु एंटी क्वाकेरी कॉन्शियसनेस करने अवेयरनेस आपण मेनली ऑफ जर्नलिस्ट मीडिया पीपल जानिया दरकार जे आम स्किन डिपार्टमेंट ये क्वाकेरी से क्वाकेरीटा केमती एफेक्ट कर सोसाइटी एमती मो जो देखुँ मो एक्सपीरियंस बाय गिविंग फॉल्स मेडिसिन साइड इफेक्ट्स होची पिल्ला गुड़ा एफेक्ट होती आउ से जो औषध गुड़ा वेरी टॉक्सिक औषध और से बहुत दिन पे से दे दउछन ये मेडिसिन टा दउछन सेटा एक्चुअली थोड़ा मेडिसिन ये ग्रहण कर लिबो से मेडिसिन दउछन तो मेडिसिन को कहू जो क्वाक माने दउछन हां से क्वाक में से जानि ये कौन से मटेरियल कौन से जिन मेडिसिन को कहू बेसिस स्टेरॉइड अन्य सब इम्यूनो कॉम्प्रोमाइज प्रिपेयर्ड बाय हिमसेल मोन निजे से माने निजे निजे दउछन निजे तैयारी जा पढ़ी दउछन जा ना ना निजे तैयारी नुए जोरा अछि ताको पढ़ी दउछन पढ़िया से दउछन जोरा डोज ठीक नुए तार साइड इफेक्ट्स ना जानना केमती देके से पूरा बहुत खराब अवस्था रे आप पाको आछथि स्पेशली मो पाको आछथि से तो बहुत व्यस्त लगे जे माने केमती जानि पालेनी जे स्किन वाला नुए एमबीबीएस वाला से प्रैक्टिस करि परिबे एमबीबीएस वाला भी से स्किन स्पेशलिस्ट ना होइसे करि परिबे ताकर भी लिमिटेशन अछि जति के औषध ना दे परिबे आउ एटा को बंद करे आपण माने पब्लिक को कॉन्शियस करेंगे आम गोटे क्यूआर कोड से क्यूआर कोड जब जो मेडिसिन साहब जो डाक्तर बस खाली जाए गोटे जगह बस पारे जो बसवे आप देखिले कहले से क्यूआर कोड क्या कहले ये डाक्तर एक्चुअली स्किन वाला कि जानीपारे क्यूआर कोड आप सबार देइछन्ती सबार दउछन्ती क्यूआर कोड भी सबार देइछन्ती आप हां देइछु गोटे क्यूआर कोड हम अच्छा आउ जो मैडम कहले से लोकटा पचारे जब से कोड पास करटा तो लोक इच्छा कर दूसरे केते लोग कहते एससीबी रू मु एससीबी मोर मैक्सिमम स्टूडेंट्स एससीबी मोर सब पीजी मु जाने किए तो अन्य लोग केमती जाने से लिख दे एमडी फ्रॉम एससीबी तो सेटा जानिया भारी कष्ट इट इज ओनली रजिस्टर्ड अच्छा कि से माने स्किल माने
ଆମର ଏମିତି କରିକି ଆପଣମାନେ ଟିକେ ହେଲ୍ପ କରିବେ ଏଇଟା କଲେ ହିଁ କନସେସନ୍ ନହେଲେ ସମସ୍ତ ଭାବନ୍ତି ସ୍କିଲ୍ଟା ହଁ ସ୍କିଲ୍ ପାଇଁ ଦେଇଦେବ ଔଷଧ ସେଥିରେ କ'ଣ ଅଛି ତାର ଯେଉଁ ସାଇଡ୍ ଇଫେକ୍ଟ ହେଉଛି ଆମେ ବିଶେଷ ତ ରୁରାଲ ଏରିଆରେ ଚାଲିଛି। ହଁ ରୁରାଲ ଏରିଆ ପାଇଁ ବେଶୀ ନଟ୍ କନସିୟସ୍ ଆଉ ହଁ ସ୍କିଲ୍ ପାଇଁ ଦେଇଦେଲେ ପଇସା କରିଦେଲେ ସେ ଲୋକଟା ସଫର କଲା ନା ଗୋଟେ ଏମ୍ପାଥେଟିକାଲ୍ ଇଏରେ ଦେଖିବା କଥା ବହୁତ ଲୋକ ମୁଁ ଦେଖିଥିଲି ଏଇଟା ମ୍ୟାଟର୍ ଅଫ୍ କନସର୍ନ ସତ୍ୟ ଆଉ ଏଠି ତ ଆମର ଅର୍ବାନ୍ ସେଟଅପ୍ରେ ଏଇଠି ଆମର କସ୍ମେଟୋଲୋଜି ବ୍ୟୁଟିଫିକେସନ୍ ଏଇଗୁଡ଼ା ବି ବହୁତ ପ୍ୟାକେରି ହେଉଛି ସେଇଟା ତ ପ୍ରିଭେଣ୍ଟ କରିବାକୁ ହେବ ବି ଦ୍ୟାଟ୍ ୱେ ସେଇଟା ମେନଲି କନସର୍ନ କରୁଛି ମନି ପଇସା ପାଇଯାଉଛନ୍ତି ବଟ୍ ଆମ ରୁରାଲ ଏରିଆ ମୁଁ ଭାବୁଛି ହେଲ୍ଥଟା ଏଫେକ୍ଟ କରୁଛି ଅନନେସେସାରୀ ଔଷଧ ଦରକାର ତାକୁ ଦେଇଦେବେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ କିଛି ରେଟ୍ ଭେଟ୍ ହେଉନି କିଛି ତା ଆଧାରରେ ହେଉନି କେମିତି ଡିପାର୍ଟମେଣ୍ଟ ପଟରୁ ହେବ କମ୍ପ୍ଲେନ୍ ନାହିଁ କେମିତି କମ୍ପ୍ଲେନ୍ କି କରିବେ ଡିପାର୍ଟମେଣ୍ଟ ଆମେ ତ ଆସୋସିଏସନ୍ କହୁଛୁ ଏଇମାନେ କ୍ୱାକ୍ କରୁଛନ୍ତି ସେମାନେ ଆମ ପାଖକୁ ଆସୁଛନ୍ତି ଯେମିତି ଏସ୍ସିବିରେ ଏଚ୍ଓଡି ଅଛନ୍ତି ମୁଁ ତ ଥିଲି ସେଠି ନା ଏତେ ଲୋକ ସାଇଡ୍ ଏଫେକ୍ଟରେ ଆସନ୍ତି ଆମେ ଭାବିପାରିବେ ଏଇ କ୍ୱାକେରି ପାଇଁ ଭୁଲ ଭାଲ ଔଷଧ ଦେଇ ସେଥିପାଇଁ ଆମେ ଆଜ ସୋସାଇଟିରେ ଆମେ ଏଇଟା କରିବା କଥା ନଟ୍ ଆଜ ଡକ୍ଟର ଆଜ ସୋସାଇଟି କମ୍ୟୁନିଟିରେ